ଜୟ ଜଗନ୍ନାଥ ସାଙ୍ଗ ମାନେ ମୁଁ ଯେଉଁ ସଣ୍ଡେରେ ବନେଇଥିଲି ନା ପନିର ବଟର ମସଲା ମାନେ ମୋ ଷ୍ଟାଇଲର ତା ରେସିପି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି କହିଥିଲି ଆଉ ଆଜି ସେଇଟାକୁ ମୁଁ କରୁଛି ତ ସେଥିପାଇଁ ଆମକୁ ପ୍ରଥମେ ଦରକାର ଗୋଟିଏ ପେଷ୍ଟ ସେ ପେଷ୍ଟ ପାଇଁ ଆମକୁ ଦରକାର ପିଆଜ 3ଟି ଅଦା ରସୁଣ ଅଳ୍ପ 3ଟି ଟମାଟୋ ଆଉ 50 ଗ୍ରାମ କାଜୁ ଏଠି ମୁଁ ସେ ସବୁକୁ ବଟର ଆଉ ତେଲ ଦେହରେ ପକାଇକି ଅଳ୍ପ ଅଳ୍ପ ଭାଜି ଦେଉଛି ଲୁଣ ପକାଇକି ଭାଜିବେ ଆଉ ହଁ କାଜୁକୁ ବତୁରେଇକି ରଖିଥିବେ ନହେଲେ ସେ ଭଲରେ ପେଷ୍ଟ ହେବନି ତାକୁ ଆପଣ ଟିକେ ଗରମ ମତଲବ ଭାଜି ଦେଇକି ଥଣ୍ଡା କରିଦେବେ ନହେଲେ ଗ୍ରାଇଣ୍ଡର ଏକଦମ ଗରମ ହେଇଯିବ ଥଣ୍ଡା ହେଇଗଲା ପରେ ତାକୁ ଭଲ ଭାବରେ ବାଟିଦେବେ ତାକୁ ଦେଇକି ଆପଣ ଭଲ ଭାବରେ ଭାଜିଦେବେ ଆଉ ହଁ ଭାଜି ସାରିଲା ପରେ ତାକୁ ନିହାତି ପାଣି ଭିତରକୁ ବାହାର କରିବେ ନହେଲେ ସେ ଏକରେ ହାର୍ଡ଼ ହେଇଯିବ ତାପରେ ଆପଣଙ୍କର ତରକାରୀରୁ ବହୁତ ପାଣି ସୋକ୍ କରିବ ଯେଉଁଟାକି ଆପଣ ପାଣିର ଭାଗ ଭାବ ବିଲକୁଲ ଜାଣିପାରିବେନି ତାପରେ ଦେଖନ୍ତୁ ଏଇଠି ମୁଁ ଆଉ ଟିକେ ବଟର ଦେଇଦେଲି ତା ଦେହରେ ମୁଁ ଡାଲଚିନି ଗୁଜୁରାତି ଆଉ ଲବଙ୍ଗ ଦେଲି ତାପରେ ସେଥିରେ ଆପଣ ଗ୍ରୀନ୍ ଚିଲି ଆଉ ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିବେ ତାକୁ ଦେଇକି ଭାଜିଦେବେ ଏପଟରେ ମୁଁ ଯେଉଁ ମସଲା ରଖିଥିଲି ବାଟିକି ତା ଦେହରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଧନିଆ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇଦେଲି ଆଉ ଯେତେବେଳେ ପିଆଜ ଭାଜି ହେଇଗଲା ତାକୁ ମୁଁ ଏଠି ପକାଇକି ଘାଣ୍ଟିଦେଲି ଆପଣ ପ୍ଲିଜ୍ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ପସନ୍ଦ ଆସେ ଲାଇକ୍ ବି ଟିକେ କରିଦେବେ ଦେଖନ୍ତୁ ଆପଣ ଦେଖିବା ଭିତରେ ଏଇଠି ମୋର ମସଲା ରେଡ଼ି ହେଇଗଲାଣି ତାପରେ ମୁଁ ପନିରକୁ ପାଣିରୁ ଛାଣିକି ତା'ଥିରେ ପକାଇଦେଲି ଆଉ ଅଳ୍ପ ସମୟ ଫୁଟିଗଲା ତାପରେ ମୋ ପନିର ବଟର ମସଲା ରେଡ଼ି ହେଇଗଲା।